ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ରଙ୍ଗମଞ୍ଚର ଜୀବନ। ତେବେ ଆସନ୍ତୁ ଶୁଣିବା। ନୀତି ରଙ୍ଗ ମାଖେ ଅଭିନୟ ପାଇଁ ଏଇ ଜୀବନର ରଙ୍ଗମଞ୍ଚରେ। ନୀତି ରଙ୍ଗ ମାଖେ ଅଭିନୟ ପାଇଁ ଏଇ ଜୀବନର ରଙ୍ଗମଞ୍ଚରେ। ଛାତିରେ ଚାପି ରଖି ଅମାପ ଯାତନା, ମିଛ ହସ ଭରେ ଓଠରେ। ସଂସାର ସାଜିଛି ନୀରବ ଦର୍ଶକ, ସଂସାର ସାଜିଛି ନୀରବ ଦର୍ଶକ, ବିମୁଗ୍ଧ ସେ ମୋ ଅଭିନୟରେ। ସମୟଟା ଆଜି ତଉଲୁଛି ମୋତେ ପାପ ପୁଣ୍ୟର କଣ୍ଟକ ବଲାରେ। ସୁଖ ଦୁଃଖ ମୋତେ ଭାଗ ମାଗୁଛନ୍ତି ଦିନ ରାତି ସହ ମିଶି। ସୁଖ ଦୁଃଖ ମୋତେ ଭାଗ ମାଗୁଛନ୍ତି ଦିନ ରାତି ସହ ମିଶି। ବୁଝି ମୁଁ ପାରୁନି କାହାକୁ ଦେବି ମୁଁ ଅଳପ, ଆଉ କାହାକୁ ଦେବି ମୁଁ ବେଶୀ। ଅତୀତଟା ଆଜି ଅଟହାସ୍ୟ କରେ ଗାଁ ବରଗଛେ ପିନ୍ଧିକି ମୁଖା। ଅତୀତଟା ଆଜି ଅଟହାସ୍ୟ କରେ ଗାଁ ବରଗଛେ ପିନ୍ଧିକି ମୁଖା। ଯେତେ ଇଚ୍ଛା କଲେ ଭେଦି ମୁଁ ପାରୁନି ନିଜ ହାତେ ଅଙ୍କା ଲକ୍ଷ୍ମଣ ରେଖା। ବଞ୍ଚିବା ମରିବା ସମାନ ମୋ ପାଇଁ ଭବିଷ୍ୟତ ବାଟବଣା। ବଞ୍ଚିବା ମରିବା ସମାନ ମୋ ପାଇଁ ଭବିଷ୍ୟତ ବାଟବଣା। ପରିଚୟ ମାନେ ଦୋଳି ଖେଳୁଛନ୍ତି ଲୁଚି ଲୁଚି ଦେଇ ପ୍ରତାରଣା। ଜୀବନ ପରିଧି ସଂକୁଚିତ ଲାଗେ ନିଅଣ୍ଟିଆ ଭାଗ୍ୟଫଳ। ଜୀବନ ପରିଧି ସଂକୁଚିତ ଲାଗେ ନିଅଣ୍ଟିଆ ଭାଗ୍ୟଫଳ। ବୟସ ଗଛଟା ପତ୍ର ଝଡ଼ା ଦିଏ, ସହିପାରେ ନା ସେ ଏଇ ଅଂଶୁଘାତ ଖରାବେଳ। ବୟସ ଗଛଟା ପତ୍ର ଝଡ଼ା ଦିଏ, ସହିପାରେ ନା ସେ ଏଇ ଅଂଶୁଘାତ ଖରାବେଳ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।